ହ୍ୟାଲୋ, ହାଇ, ନମସ୍କାର, welcome welcome back to my mini vlog। ତ ଯେହେତୁ କାଲି ସଟରଡେଟା ଥିଲା, ଆମେ ବାହାରି ଯାଇଥିଲୁ ଟିକେ ବାହାରକୁ ବୁଲାବୁଲି କରିବା ପାଇଁ। ଆଉ ଏତେ ଥଣ୍ଡା ପଡ଼ିଛି, କଫି କିମ୍ବା ଚା କେମିତି ପିଇବୁନି କହିଲେ? ମାନେ ଶୀତରୁ ବଞ୍ଚିବା ପାଇଁ ତ ଗୋଟିଏ ହିଁ ଉପାୟ ନା, ଗରମ ଗରମ କଫି କିମ୍ବା ଚା ଜଲ୍ଦି ଜଲ୍ଦି ପିଇଯାଅ। ଆମ ଝିଅ ଏଠି ପୁରା ନିଦରେ ଶୋଇ ପଡ଼ିଥିଲା। ସ୍ୱାମୀ ଯାଇ ଆମ ପାଇଁ ଅର୍ଡ଼ର କରିଦେଇଥିଲେ ବନ୍ ଆଉ କଫି। ତ ଆମର ଆସିଯାଇଥିଲା। ଆମେ ଖାଇ ଖୁଆ ସାରି ପଳେଇଥିଲୁ ଟିକେ କେଉଁଠି କହିଲେ, କୁରୁଡ଼ା ମହୋତ୍ସବ। କାହିଁକିନା ଏମିତି ରାଉଣ୍ଡ ମାରୁଥିଲୁ ଗାଡ଼ିରେ, ସେଥିପାଇଁ ଟିକେ ପଳେଇଲୁ। ଆଉ ଦେନ୍ ଆମେ ଆସିଲୁ ଗୋଟେ ଭେଜ୍ ରେଷ୍ଟୁରାଣ୍ଟକୁ, ପିଓର ଭେଜ୍। ସେଠୁ ଜଣେ ଦିଦିଙ୍କ ପାଇଁ ପିଓର ଭେଜ୍ ବାଲା ବିରିୟାନୀ ନେଲୁ। ଦେନ୍ ପଳେଇଥିଲୁ ତାଙ୍କ ଘରକୁ, କାହିଁକିନା ଆମକୁ ପକେଇବାର ଥିଲା ଲୁଡ଼ୋ ପାଲି। ତ ଲୁଡ଼ୋ ଖେଳୁ ଖେଳୁ ଭୋକ ଲାଗିଗଲା। ଆମେ ଯାଇକି ଆଗେ ଖିଆଖୁଇ କରିଦେଲୁ। ଆଉ ଏମାନଙ୍କୁ ଦେଖନ୍ତୁ, ଯେଉଁଠି ଠିଆ ହେଲେ ଗସିପ୍ ଚଲେଇଲେ। ତାଙ୍କ କିଚେନ୍ରେ ବି ଗସିପ୍ ଚଲେଇଛନ୍ତି। ଦେନ୍ ଆସିକି ଏଠି ଆମେ ଖାଇ ଖୁଆ ଦେଇଥିଲୁ। ଦେନ୍ ଟିକେ ବସି ପଡ଼ିକି ଆମର ଏମିତି ଗପସପ୍ ସବୁ ଚାଲିଥିଲା। ମୋ ସ୍ୱାମୀଙ୍କୁ ଦେଖନ୍ତୁ, ତାଙ୍କ ତ ବସିବା ଷ୍ଟାଇଲ୍, ବାପରେ ବାପ। ଦେନ୍ ଲୁଡ଼ୋ ଖେଳ ହେଇଥିଲା ଜୋରଦାର ଭାବରେ, କିନ୍ତୁ ହାରିଥିଲେ କ'ଣ କହିଲେ, ମୋ ସ୍ୱାମୀ। ଯେହେତୁ ସ୍ୱାମୀ ହାରୁଥିଲେ, ତ ପନିସମେଣ୍ଟଟା ବି ସିଏ ରଖିଥିଲେ କି ସମସ୍ତେ ଗୋଟେ ଗୋଟେ ଗୁଇଠା ଖାଇବେ ଯିଏ ହାରିବ। ତ ଏବେ ତାଙ୍କୁ କିଏ ଛାଡ଼ିବ କହିଲେ? ଯେଉଁ ଦିଦି ତାଙ୍କୁ ଧରିଛନ୍ତି, ସେ ବର୍ଷା ଦିଦି, ସିଏ ଥିଲେ ମୋ ଟିମ୍ରେ ଆଉ ମୋ ସ୍ୱାମୀ ଥିଲେ ଆଉ ଜଣଙ୍କ ଟିମ୍ରେ। ତ ଯେହେତୁ ସେମାନେ ହାରିଗଲେ, ତ ମାଡ଼ ଖାଇବାଟା ତ ମ୍ୟାଣ୍ଡେଟୋରି ଥିଲା। ତ ଦିଦି ତାଙ୍କୁ ଏଠି ଘୋଷାରି ଟାଣିକି ପିଟିବାରେ ଦିଦି, सबका बदला। ନା, ରହିଯା ରହିଯା, ମୁଁ ଆଗ ସରି। ଆରେ ମତେ ଯିଏ ଦିଦି, ମାର ମାର ଦିଦି। ରହିଯା, ଭିଡିଓଟା, ନା ନା, ଆରେ। ଭଲସେ ଗୁଇଠା ହଉ ଦିଅ ହାତର, ଜର ଖଟ କରି ଆସିକି ମାଟି ଖାଇଯିବ।